ପାରାଦୀପକୁ ଛୁଇଁ ପଳାଇବ ବାତ୍ୟା ଜୱାଦ। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ମାଡ଼ି ଆସୁଛି। ଆଜିଠୁ ବଢ଼ିବ ବର୍ଷା ଓ ପବନର ବେଗ। ଓଡ଼ିଶାକୁ ଚୁମି ପଳାଇବ ବାତ୍ୟା ଜୱାଦ। ରବିବାର ମଧ୍ୟାହ୍ନରେ ପୁରୀ ପାଖକୁ ଆସିବ ଓ ଅପରାହ୍ନରେ ପାରାଦୀପ ପାଖରେ ସ୍ଥଳଭାଗକୁ ଛୁଇଁବା ସମ୍ଭାବନା ଅଛି। ସ୍ଥଳଭାଗ ଛୁଇଁବା ପରେ ଏହା ଅଧିକ ଭିତରକୁ ନ ପଶି ପୁଣି ସମୁଦ୍ର ଭିତରକୁ ଯାଇ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବା ସମ୍ଭାବନା ରହିଛି। ଏହା ପ୍ରଭାବରେ ଓଡ଼ିଶା ଉପକୂଳରେ ସର୍ବାଧିକ ଘଣ୍ଟା ପ୍ରତି 60ରୁ 75 କିଲୋମିଟର ପବନ ହୋଇପାରେ। ଏହାସହ ଓଡ଼ିଶାରେ 2 ଦିନ ଧରି ବର୍ଷା ସମ୍ଭାବନା ରହିଛି। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପୂରା ସଜାଗ ରହିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ବାରମ୍ବାର ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କହୁଛି, ଏହି ବାତ୍ୟା ଓଡ଼ିଶାକୁ ଶନିବାର ଓ ରବିବାର ପ୍ରଭାବିତ କରିବ। ଜୱାଦ ପ୍ରଭାବରେ ଗତରାତିରୁ ବର୍ଷା ଆରମ୍ଭ ହୋଇଛି। ଶନିବାର ସକାଳେ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ପାଖରେ ରହିଛି। ଶନିବାର ରାତିରେ ଆନ୍ଧ୍ର ଉପକୂଳ ପାଖାପାଖି ଥିବାବେଳେ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ପବନ ପ୍ରଭାବ ବେଶୀ ରହିବ। ରବିବାର ସକାଳ 5:30 ବେଳେ ଜୱାଦ ବାତ୍ୟା ଅବସ୍ଥାରେ ଗୋପାଳପୁର ପାଖାପାଖି ସମୁଦ୍ର ଭିତରେ ଗତି କରିବା ସମ୍ଭାବନା ଅଛି। ଏହା ପ୍ରକୋପରେ ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ। ମଧ୍ୟାହ୍ନରେ ପୁରୀ ପାଖାପାଖି ପହଞ୍ଚିବ। ତେଣୁ ଚିଲିକା, ବ୍ରହ୍ମଗିରି, ସାତପଡ଼ା ଅଞ୍ଚଳରେ ସେତେବେଳେ ପବନ ବର୍ଷା ଅଧିକ ରହିବ। ଅପରାହ୍ନ 5ଟା ପାଖାପାଖି ବାତ୍ୟା ପାରାଦୀପ ପାଖରେ ସ୍ଥଳଭାଗରେ ପଶିପାରେ। ସେତେବେଳେ ପବନ ବହୁଥିବ 60ରୁ 75 କିଲୋମିଟର ବେଗରେ। ପରେ ଏହା ପୁଣି ସମୁଦ୍ର ଭିତରକୁ ପଳାଇ ପଶ୍ଚିମବଙ୍ଗକୁ ମୁହାଁଇପାରେ। ଏମିତି ହେଲେ ଦକ୍ଷିଣ ଓଡ଼ିଶା ଉପକୂଳ ପରେ ଉତ୍ତର ଓଡ଼ିଶାରେ ପ୍ରଭାବ ପଡ଼ିବ। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ହେଲା, ଜୱାଦ 5 ତାରିଖ ଉପରବେଳା ପୁରୀର ଅସ୍ତରଙ୍ଗ ପାଖାପାଖି ଛୁଇଁ ପାରାଦୀପରେ ଧସେଇ ହୋଇଯିବ, ନଚେତ୍ ଏହାର କିଛି ଦୂରରେ ସମୁଦ୍ରରେ ଗତି କରି ପଶ୍ଚିମବଙ୍ଗ ବା ବାଂଲାଦେଶ ସ୍ଥଳଭାଗ ଅତିକ୍ରମ କରିପାରେ। ଉପକୂଳ ଛୁଇଁଲା ବେଳକୁ ପବନ ବେଗ ଖସି ଯାଇଥିବ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗକୁ। ପାରାଦୀପରେ 45ରୁ 50 କିଲୋମିଟର ଓ ଭିତରକନିକାରେ 45 କିଲୋମିଟରରୁ କମ୍ ରହିପାରେ ପବନ। ପୁରୀ, ଭୁବନେଶ୍ୱର, କଟକ, ପାରାଦୀପରେ 5 ତାରିଖ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପବନ ବେଗ ସବୁଠୁ ଅଧିକ ରହିବ। ବ୍ରହ୍ମପୁରରେ 4 ତାରିଖ ମଧ୍ୟରାତ୍ରିରୁ 5 ତାରିଖ ମଧ୍ୟାହ୍ନ ଯାଏ 35ରୁ 45 କିଲୋମିଟର ବେଗରେ ହୋଇପାରେ ପବନ। ପୁରୀଠାରୁ ଭଦ୍ରକ ପର୍ଯ୍ୟନ୍ତ ସମୁଦାୟ 60ରୁ 90 ମିଲିମିଟର ଓ ଗଞ୍ଜାମ ଜିଲ୍ଲାରେ 60ରୁ 75 ମିଲିମିଟର ବର୍ଷା ହୋଇପାରେ। ଅନେକ ସ୍ଥାନରେ ବର୍ଷା ଆହୁରି କମ୍ ରହିପାରେ। ସୋୟା ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ଆକଳନ ହେଲା, ବାତ୍ୟା 5 ତାରିଖ ସକାଳେ ଚିଲିକା ପୁରୀ ଉପକୂଳରେ ପହଞ୍ଚିବ। ଉପକୂଳ ଛୁଇଁବା ସମୟରେ ପବନ ବେଗ 60 କିଲୋମିଟର ରହିପାରେ। ଉପକୂଳ ଛୁଇଁବା ପରେ ଏହା ଦୁର୍ବଳ ହୋଇପାରେ। ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକରେ 4 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 5ରେ ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ କେନ୍ଦୁଝରରେ ବର୍ଷା ଲାଗି ରହିବ। କେତେକ ଜିଲ୍ଲାରେ 250 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ଉପକୂଳ ସହ ସମାନ୍ତରାଳ ହୋଇ 6 ତାରିଖ ପୂର୍ବାହ୍ନ ସୁଦ୍ଧା ବାଲେଶ୍ୱର ଉପକୂଳ ଅତିକ୍ରମ କରିବ। 5 ଓ 6 ତାରିଖରେ କେନ୍ଦ୍ରାପଡ଼ା, ଭଦ୍ରକ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜରେ 45ରୁ 55 କିଲୋମିଟର ବେଗରେ ପବନ ହୋଇପାରେ ବୋଲି ଡକ୍ଟର ସାହୁ ଆକଳନ କରିଛନ୍ତି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଗଭୀର ଅବପାତ ଶୁକ୍ରବାର ସନ୍ଧ୍ୟାରେ ବାତ୍ୟା ଜୱାଦର ରୂପ ନେଇଛି। ସନ୍ଧ୍ୟାରେ ଏହା ଗୋପାଳପୁରର ଦକ୍ଷିଣ ଦକ୍ଷିଣ ପୂର୍ବରେ 360 କିଲୋମିଟର, ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 430 କିଲୋମିଟର ଓ ପାରାଦୀପରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 510 କିଲୋମିଟର ଦୂରରେ ଥିଲା। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମରେ ଗତି କରୁଥିଲା। ଏହା ଆହୁରି ଶକ୍ତିଶାଳୀ ହେବ। ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳ ପାଖରେ ପହଞ୍ଚିବା ଅନୁମାନ କରାଯାଉଛି। ଏହାପରେ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବକୁ ଗତି କରିବ। ରବିବାର ମଧ୍ୟାହ୍ନରେ ପୁରୀ ପାଖାପାଖି ରହିଥିବ। ସେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳକୁ ଲାଗି ପଶ୍ଚିମବଙ୍ଗକୁ ମୁହାଁଇବ। ବାତ୍ୟା ପ୍ରଭାବରେ ଶୁକ୍ରବାର ଅପରାହ୍ନରୁ ଓଡ଼ିଶାରେ ହାଲୁକା ବର୍ଷା ଆରମ୍ଭ ହୋଇଛି। ଶନିବାର ସକାଳକୁ ବର୍ଷା ପବନ ବଢ଼ିଛି। ଶନିବାର ଅପରାହ୍ନରୁ ପବନ ଓ ବର୍ଷା ଆହୁରି ବଢ଼ିବ। ଶନିବାର ଅପରାହ୍ନରୁ ସମୁଦ୍ର ଅଧିକ ଅଶାନ୍ତ ହୋଇପଡ଼ିବ। ଜୁଆର ଆହୁରି ଅଧିକ ହେବ। ସମସ୍ତ ବନ୍ଦରରେ 4 ନମ୍ବର ବିପଦ ସଙ୍କେତ ଜାରି କରାଯାଇଛି। ଆଜି ସକାଳୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବ। ଆଭ୍ୟନ୍ତରୀଣରେ ହାଲୁକା ବର୍ଷା ହୋଇପାରେ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ରବିବାର ଉପକୂଳରେ ବର୍ଷା ଅଧିକ ରହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଓ ପୁରୀର କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ସୋମବାର ବର୍ଷା ପ୍ରକୋପ କମିଯିବ। କାଁ ଭାଁ ବର୍ଷା ହୋଇପାରେ। ବାତ୍ୟା ନେଇ ତଳି ଅଞ୍ଚଳ ଓ କଚ୍ଚା ଘରେ ଥିବା ଲୋକଙ୍କୁ ନିରାପଦ ଆଶ୍ରୟସ୍ଥଳୀକୁ ନେବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ବିଦ୍ୟୁତ୍ ସରବରାହ ବ୍ୟାହତ ହେବା ଆଶଙ୍କା ଥିବାରୁ 2 ଦିନ ପାଇଁ ପାଣି ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। 19ଟି ଜିଲ୍ଲାର ଶନିବାର ସ୍କୁଲ ଛୁଟି ଘୋଷଣା କରାଯାଇଛି। ବାତ୍ୟା ସମୟରେ ବାହାରେ ନ ବୁଲିବା ଓ ସମୁଦ୍ରକୂଳ ଅଞ୍ଚଳକୁ ନ ଯିବା ପାଇଁ ଏସ୍ଆର୍ସି ଅନୁରୋଧ କରିଛନ୍ତି। ବଜାରରେ ସବୁ ସାମଗ୍ରୀ ମହଜୁଦ ଥିବାରୁ ସାଧାରଣ ଜନତା ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ବାତ୍ୟା ମୁକାବିଲା ନେଇ କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଜାତୀୟ ବିପର୍ଯ୍ୟୟ ପ୍ରଶମନ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇଛି।